ନମସ୍କାର ବନ୍ଧୁଗଣ, ଆପଣଙ୍କୁ ବ୍ୟାପାର ଲର୍ଣ୍ଣିଂ ହବ୍‌ରେ ସ୍ୱାଗତ। ବନ୍ଧୁଗଣ, ଆଜି ଏହି ଭିଡିଓରେ ଆମେ ଆପଣଙ୍କୁ କହିବୁ ଯେ ଆପଣ ଟ୍ରାଞ୍ଜାକସନରେ କିପରି ଟ୍ରାନ୍ସପୋର୍ଟେସନ ଡିଟେଲ୍ସ ଆଡ୍ କରିପାରିବେ। କାରଣ ଯଦି ଆପଣଙ୍କର ବିଜନେସ୍ରେ ଜିନିଷପତ୍ରର କ୍ରୟ ଡେଲିଭରି ନିମନ୍ତେ ଟ୍ରାନ୍ସପୋର୍ଟେସନ ବ୍ୟବହୃତ ହୁଏ, ତେଣୁ ଆପଣଙ୍କ ନିମନ୍ତେ ଏହାର ସୂଚନା ଇନଭଏସ୍ରେ ବା ବହୁତ ଜରୁରୀ ଅଟେ। କାରଣ ଟ୍ରାନ୍ସପୋର୍ଟେସନ ଡିଟେଲ୍ସରୁ ଆପଣଙ୍କୁ ଏହି ସମସ୍ତ ସୂଚନା ମିଳିଥାଏ ଯେ ଆପଣଙ୍କର ଜିନିଷପତ୍ର କେଉଁ ଚୁମ୍ଚୁର୍ କମ୍ପାନୀରୁ ଯାଉଛି କିମ୍ବା ଆସୁଛି, ତାହା ପାଇଁ ବ୍ୟବହୃତ ହେଉଥିବା ଗାଡ଼ିଟି କ'ଣ ଅଟେ, ଏହାର ନମ୍ବର କ'ଣ ଅଟେ, କେତେବେଳେ ଜିନିଷପତ୍ର ଡେଲିଭରି ହେବ, କେଉଁ ଲୋକେସନରେ ହେବ ଏବଂ ବହୁତ କିଛି। ତେଣୁ ଚାଲନ୍ତୁ ଦେଖିବା କି ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ। ଏଥିପାଇଁ ଆପଣଙ୍କୁ ଲେଫ୍ଟ ମେନ୍ୟୁରେ ସେଟିଙ୍ଗସକୁ ଯିବାକୁ ହେବ। ବର୍ତ୍ତମାନ ଏହିଠାରେ ଆପଣ ଟ୍ରାଞ୍ଜାକନ୍ସ ସେଟିଙ୍ଗସକୁ ଯାଆନ୍ତୁ। ସ୍କ୍ରୋଲ କରିଲେ ତଳେ ଆପଣଙ୍କୁ ଏକ ଟ୍ରାନ୍ସପୋର୍ଟେସନ ଡିଟେଲ୍ସ ଅପସନ୍ ଦେଖାଯିବ, ଏହା ଉପରେ କ୍ଲିକ୍ କରନ୍ତୁ। ଏପରି କରିଲେ ଟ୍ରାନ୍ସପୋର୍ଟେସନ ଡିଟେଲ୍ସର ନୋ ଓପନ୍ ହେବ, ଯେଉଁଠାରେ ଆପଣ ହତି ଅପସ ପାଇବେ। ବର୍ତ୍ତମାନ ଏହିଠାରେ ଆପଣ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଅପସନଗୁଡ଼ିକ ଅନ୍ କରିବେ ଏବଂ ସେମାନଙ୍କୁ ନାଁ ମଧ୍ୟ ଦେବେ। ଯେପରି ଆମେ ଏହିଠାରେ ଏକ୍ଜାମ୍ପଲ୍ ପାଇଁ ସମ୍ପୂର୍ଣ୍ଣ ଭେହିକଲ୍ ନମ୍ବର, ଡେଲିଭରି ଡେଟ୍, ଡେଲିଭରି ଲୋକେସନ୍ କ୍ରିଏଟ୍ କରିଦେଇଛୁ। ଆପଣଙ୍କୁ ଯେଉଁ ଡିଟେଲ୍ସ ଆବଶ୍ୟକ ସେହି ଅନୁଯାୟୀ ଆପଣ ଏହାକୁ ନାଁ ଦେଇପାରିବେ ଏବଂ ତାପରେ ଡନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ସମସ୍ତ ଟ୍ରାଞ୍ଜାକନ୍ସ ଯେଉଁଥିରେ ଆପଣଙ୍କର ଷ୍ଟକ୍ ଇନୋଭେନୋଟୋରୀ ଇଫେକ୍ଟ ହୁଏ ସେହି ସମସ୍ତରେ ଟ୍ରାନ୍ସପୋର୍ଟେସନ ଡିଟେଲ୍ସର ଅପସନ ମିଳିବ। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇବୁ ଏହା କିପରି କାମ କରିବ। ଏକ୍ଜାମ୍ପଲ୍ ନିମନ୍ତେ ଆମେ ଏହିଠାରେ ଗୋଟିଏ ସେଲ୍ କ୍ରିଏଟ୍ କରୁଛୁ। ଏହିଠାରେ ଇନଭଏସ୍ର ସମସ୍ତ ଡିଟେଲ୍ସ ନକ୍ କରନ୍ତୁ। ଆପଣ ଦେଖିପାରିବେ ଯେ ଲେଫ୍ଟରେ ଆପଣଙ୍କୁ ଟ୍ରାନ୍ସପୋର୍ଟେସନ ଡିଟେଲ୍ସର ସମସ୍ତ ଅପସନ ଦେଖାଯାଉଛି ଯାହାକୁ ଆମେ ଅନ୍ କରିଥିଲୁ। ବର୍ତ୍ତମାନ ସମସ୍ତ ଡିଟେଲ୍ସ ଏହିଠାରେ ଲଗ୍ କରନ୍ତୁ। ତାହାପରେ ସେଭ୍ ଘଣ୍ଟ ଉପରେ କ୍ଲିକ୍ କରି ସେଲ୍କୁ ସେଭ୍ କରନ୍ତୁ। ଆପଣ ଦେଖିପାରିବେ ଯେ ଇନଭଏସ୍ରେ ଏହିପରି ଟ୍ରାନ୍ସପୋର୍ଟେସନ ଡିଟେଲ୍ସ ଦେଖାଯିବ। ଏହାର ସବୁଠାରୁ ବଡ଼ ଫାଇଦା ଏହା ଯେ ଆପଣଙ୍କ ପାଖରେ ଟ୍ରାନ୍ସପୋର୍ଟରଙ୍କର ସମସ୍ତ ଡିଟେଲ୍ସ ମହଜୁଦ ରହିବ, ଯାହାକୁ ଆପଣ ଟ୍ରାକିଂ କରିବା ପାଇଁ ବ୍ୟବହାର କରିପାରିବେ। ବନ୍ଧୁଗଣ, ଆମେ ଆଶା କରୁ ଯେ ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ତେଣୁ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହାକୁ ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ କୌଣସି ବ୍ୟାପାର ରିଲେଟେଡ୍ ସୂଚନା ଆବଶ୍ୟକ କରନ୍ତି, ତେବେ ସ୍କ୍ରିନ୍ ଉପରେ ଦେଖାଯାଉଥିବା ନମ୍ବରରେ ଆମକୁ ସମ୍ପର୍କ କରିପାରିବେ। ଏହିପରି ଅଧିକ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ବ୍ୟାପାର ବ୍ୟବହାର କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ହାପି ବ୍ୟାପାରୀଙ୍କ।